ହାଇ ଫ୍ରେଣ୍ଡ, ଜ୍ଞାନର ଦୀପ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତମ। ଆଜିର ଏହି ଷ୍ଟୋରି ନେମ୍ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। So let's begin. ଜଣେ ରାଜା ଥିଲେ। ସେ ନିଜ ଦରବାରକୁ ଆସୁଥିବା ପଣ୍ଡିତ ବିଦ୍ୱାନମାନଙ୍କୁ ପ୍ରାୟ ପ୍ରଶ୍ନ କରୁଥିଲେ, ସଂସାର ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ କିଏ? ସବୁଠୁ ବଡ଼ କର୍ତ୍ତବ୍ୟ କ'ଣ? କିଏ ଈଶ୍ୱରକୁ ମହତ୍ତ୍ୱପୂର୍ଣ୍ଣ କହିଲା ତ କିଏ କହିଲା ରାଜା। କିନ୍ତୁ କାହାରି ଉତ୍ତର ରାଜାଙ୍କର ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ସେହି ପ୍ରଶ୍ନ ମନରେ ତାଙ୍କର ବସା ବାନ୍ଧିଲା। ଦିନେ ରାଜା ଘୋଡ଼ାରେ ଶିକାର କରିବାକୁ ଜଙ୍ଗଲକୁ ଗଲେ। ଗୋଟେ ହିଂସ୍ର ପଶୁକୁ ପିଛା କରି କରି ସେ ଅନେକ ଦୂରକୁ ଚାଲିଗଲେ। ଭୀଷଣ ଗରମ ହେଉଥିବାରୁ ତାଙ୍କୁ ଶୋଷ ହେଲା ଏବଂ ମୁଣ୍ଡ ବୁଲାଇଲା। ସାମ୍ନାରେ ଏକ ଆଶ୍ରମ ଉପରେ ନଜର ପଡ଼ିଲା। ସେ ସେହି ଅଭିମୁଖେ ଗଲେ। କିଛି କ୍ଷଣ ମଧ୍ୟରେ ରାଜା ସଂଜ୍ଞାହୀନ ହୋଇ ତଳେ ପଡ଼ିଗଲେ। ସଂଜ୍ଞା ଫେରିବା ପରେ ଦେଖିଲେ, ସନ୍ଥ ତାଙ୍କ ମୁହଁରେ ପାଣି ଛାଟୁଛନ୍ତି। ସନ୍ଥକୁ ପଚାରିଲେ, ଆପଣ ତ ସମାଧିରେ ଲୀନ ଥିଲେ। ଈଶ୍ୱରଙ୍କ ଧ୍ୟାନ ଛାଡ଼ି ମୋ ଭଳି ସାଂସାରିକ ବ୍ୟକ୍ତି ପାଇଁ ସମାଧି କାହିଁକି ଭଙ୍ଗ କଲେ? ସାଧୁ କହିଲେ, ରାଜନ, ଆପଣଙ୍କ ପ୍ରାଣ ସଙ୍କଟରେ ଥିଲା। ଏଭଳି ସ୍ଥିତିରେ ଈଶ୍ୱରଙ୍କ ଧ୍ୟାନ ଅପେକ୍ଷା ଆପଣଙ୍କୁ ସାହାଯ୍ୟ କରିବା ମୋ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ ଥିଲା। ସମୟ ଓ ପରିସ୍ଥିତିକୁ ଦେଖି କର୍ତ୍ତବ୍ୟ ନିର୍ଦ୍ଧାରଣ କରିବା ଉଚିତ। ପୂଜା ଉପାସନାଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କାହାର ପ୍ରାଣ ବଞ୍ଚାଇବା। ସେଇଠାରେ ରାଜାଙ୍କ ଜିଜ୍ଞାସାର ସମାଧାନ ହୋଇଗଲା। ସେ ସନ୍ଥଙ୍କ ଚରଣ ନତମସ୍ତକ ହେଲେ। Thanks for watching.